ଅଣ୍ଟୁନି ଲକ୍ଷେ ଟଙ୍କା, ଦରକାର 2.5 ଲକ୍ଷ ଦରମା। ଟଙ୍କା ବଢ଼ାଅ, ବଢ଼ିଲାଣି ଡାଲି ଚାଉଳ। ଏମିତି କରୁଛନ୍ତି ବିଧାୟକ। ହେଲେ ଶ୍ରମିକଙ୍କ ସର୍ବନିମ୍ନ ଦୈନିକ ମଜୁରୀ ବଢ଼ୁଛି 10 ଟଙ୍କା। ହେଲେ ଏଠି ପ୍ରଶ୍ନ ଉଠୁଛି, ଯେଉଁଠି ଦରଦାମ ବିଧାୟକମାନେ ଆହୁରି 1.5 ଲକ୍ଷ ଟଙ୍କା ଦରମା ବଢ଼ାଇବାକୁ ଦାବି କରୁଛନ୍ତି, ସେଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ଦୈନିକ ମଜୁରୀରେ 10 ଟଙ୍କା ବୃଦ୍ଧି ଘୋଷଣା କରିଛନ୍ତି। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ଦେଇଛନ୍ତି। ଅଣକୁଶଳୀ ଶ୍ରମିକମାନଙ୍କର ସର୍ବନିମ୍ନ ଦୈନିକ ମଜୁରୀ 452 ଟଙ୍କାରୁ 462 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କ ମଜୁରୀ 502 ଟଙ୍କାରୁ 512 ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ କୁଶଳୀ ଶ୍ରମିକମାନଙ୍କ ଦୈନିକ ମଜୁରୀ 552 ଟଙ୍କାରୁ 562 ଟଙ୍କା ଏବଂ ଉଚ୍ଚ କୁଶଳୀ ଶ୍ରମିକମାନଙ୍କର ସର୍ବନିମ୍ନ ଦୈନିକ ମଜୁରୀ 602 ଟଙ୍କାରୁ 612 ଟଙ୍କାକୁ ବୃଦ୍ଧି ପାଇଛି। ନାଁକୁ ଜନସେବା, ହେଲେ ବିଧାୟକଙ୍କ ଛାଡ଼ୁନି ଅର୍ଥ ଲୋଭ। କେବଳ ଦରମା ନୁହନ୍ତି, ପେନ୍ସନ୍ ବି ବୃଦ୍ଧି କରିବାକୁ ଦାବି କରିଥିଲେ। କୁହାଯାଉଛି, ଶ୍ରମିକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ମଜୁରୀ ବୃଦ୍ଧି କରିଛନ୍ତି। ବର୍ଦ୍ଧିତ ମଜୁରୀ ପିଛିଲା ଭାବେ ଏପ୍ରିଲ 1ଠାରୁ ଲାଗୁ ହେବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।